ଆର୍ଗସ୍ ସୁପରଫାଷ୍ଟକୁ ସ୍ୱାଗତ କରୁଛି। ନୀଳିମା ଆଦିବାସୀ ନାବାଳିକାକୁ ଅପହରଣ କରି ଦୁଷ୍କର୍ମ ଅଭିଯୋଗ ଏଭଳି ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ଘସିପୁରା ଥାନା ଅଞ୍ଚଳରେ। ଶନିବାର ଦିନ ଘସିପୁରା ଥାନା ଅଞ୍ଚଳରେ ଜଣେ ନାବାଳିକା ସ୍ଥାନୀୟ କୁଶଳେଶ୍ୱର ଆଞ୍ଚଳିକ ମହାବିଦ୍ୟାଳୟକୁ ଆସିଥିଲେ। ଏହି ସମୟରେ ରଘୁନାଥପୁର ଗ୍ରାମର ବାପୁରାମ ବିଶ୍ରା ନାବାଳିକାଙ୍କୁ ଅପହରଣ କରିନେଇଥିଲେ। ଘର ଲୋକେ ବହୁ ଖୋଜାଖୋଜି ପରେ ଗତକାଲି ପରିବାର ଲୋକେ ତାଙ୍କୁ ଉଦ୍ଧାର କରିଥିଲେ। ନାବାଳିକା ଝିଅକୁ ଅପହରଣ କରି ଦୁଷ୍କର୍ମ କରିଥିବା ନେଇ ନାବାଳିକାଙ୍କ ବାପା ଘସିପୁରା ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ ପାଇବା ପରେ ଘସିପୁରା ପୁଲିସ୍ ତଦନ୍ତ ଆରମ୍ଭ କରିଛି। ଝିଅ ଆସିଥିଲା, ତାପରେ ତାକୁ ଆସି କଲିକୁ ଆସିଥିଲା, ତାର ଆସିଲା ବେଳକୁ ଟାଣି ଅଟାର ଦେଇକି ତାପରେ ରେପ୍ କରୁଥିଲା, ତାପରେ ନେଇକି ଉଠେଇକି ଯାଇଥିଲା, ଆଉ ସିଏ ନେବା ପାଇଁ ରଖିବା ପାଇଁ କହୁଥିଲା, ତାପରେ ଅଧା ବାଟରେ ତାକୁ ଛାଡ଼ି ଦେଇଦେଇଥିଲେ। ଏବେ ଆମେ ଚାହୁଁଛୁ ସେଇ ପିଲାଟାକୁ ଯେମିତି ଶୀଘ୍ର ଆରେଷ୍ଟ ହେବ ସେଇ ଚେଷ୍ଟା ଆମେ ଚେଷ୍ଟା କରୁଛୁ ଯେ ଅଧା ଲୋକଟା। ଆଜି ହୋଇଥାନ୍ତା ବାହାଘର, କିନ୍ତୁ ଭାବି ସ୍ୱାମୀ ଘର ଆଗରେ ନବବୋଧ ବିଷୟରେ ଧାରଣା ଦେଲା କନ୍ୟା। ସକାଳୁ ବର୍ତ୍ତମାନ ଯାଏ ଧାରଣାରେ ବସାଇଛନ୍ତି ନବବୋଧ। ବ୍ରହ୍ମପୁର ବ୍ରହ୍ମାନଗର ଦ୍ୱିତୀୟ ଲାଇନ୍ଠାରେ ସ୍ୱାମୀର ଘର ଆଗରେ ନବବୋଧର ଧାରଣା, ଏଭଳି ଅଭିଯୋଗ ଆସିଛି। ଆଜି ରୋଷଣୀ ଧରି ବର ଯାଇଥାନ୍ତା ବୋହୂ ଘରକୁ, ବିବାହ ତାରିଖ ଠିକ୍ ହୋଇଥିଲା। ଆଜି ଆଉ ପୁଅ ନଆସିବାରୁ ଯୁବତୀ ଜଣକ ବୋହୂ ବିଷୟରେ ଆସି ବର ଘର ଆଗରେ ଧାରଣା ଦେଇଛନ୍ତି। ସାଥିରେ ଶୁଭଶଙ୍ଖ ନେଇ ଆସିଛନ୍ତି, ଅଭିନ୍ନ ପ୍ରକାର ଧାରଣା ଦେଇଛନ୍ତି ଯୁବତୀ ଜଣକ। ସଂସଦର ଶୀତ ଅଧିବେଶନ ପୂର୍ବରୁ ରବିବାର ସବୁ ବିରୋଧୀ ଦଳ ନେତାଙ୍କ ସହିତ ବୈଠକ କରିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 29 ତାରିଖରୁ ସଂସଦର ଶୀତକାଳୀନ ଅଧିବେଶନ ଆରମ୍ଭ ହେବ। ସୂଚନା ଅନୁଯାୟୀ ରବିବାର ଦିନ 11ଟାରେ ସର୍ବଦଳ ବୈଠକ ଅନୁଷ୍ଠିତ ହେବ ବୋଲି ସରକାରୀ ସୂତ୍ରରୁ ଜଣାପଡ଼ିଛି। ସେପଟେ ରବିବାର ବିଜେପି ମଧ୍ୟ ନିଜର ସଂସଦୀୟ ଦଳ ବୈଠକ କରିପାରେ। ଗୃହରେ ଥିବା ଏନ୍ଡିଏର ସବୁ ନେତା ଅପରାହ୍ନ 3ଟାରେ ଏକାଠି ହୋଇ ବିରୋଧୀଙ୍କୁ ସଂସଦରେ କିଭଳି କାଉଣ୍ଟର କରିବେ ସେ ନେଇ ରଣନୀତି ପ୍ରସ୍ତୁତ କରିବେ ବୋଲି ଜଣାପଡ଼ିଛି। ଏଣିକି ପ୍ରାକୃତିକ ସମ୍ପଦ ଓ ଲୋକାଲ ବଡ଼ିର ଅଡିଟ୍ କରିବ ସିଏଜି। ଭୁବନେଶ୍ୱରରେ ପ୍ରିନ୍ସିପାଲ ଇଜିଙ୍କ ନୂଆ କାର୍ଯ୍ୟାଳୟ ଉଦ୍ଘାଟନ ଅବସରରେ ଏହି ସୂଚନା ଦେଇଛନ୍ତି ସିଏଜି ଗିରିଶ ଚନ୍ଦ୍ର ମୁର୍ମୁ। ସିଏଜି କହିଛନ୍ତି ଖଣିଗୁଡ଼ିକରେ କେତେ ମୂଲ୍ୟର ପ୍ରାକୃତିକ ସମ୍ପଦ ରହିଛି, ଉତ୍ତୋଳନ ଲାଗି କେତେ ଟଙ୍କା ଖର୍ଚ୍ଚ ହେଉଛି, ଏହା ସରକାରଙ୍କୁ ଲାଭ ଦେଉଛି ନା ନାହିଁ ସେସବୁର ଅଡିଟ୍ କରିବ ସିଏଜି। ସେହିଭଳି ଲୋକାଲ ବଡ଼ିର ଅଡିଟ୍ ମଧ୍ୟ କରିବ ସିଏଜି। ରାଜ୍ୟଗୁଡ଼ିକ ଲୋକାଲ ବଡ଼ିର ଅଡିଟ୍ କରୁଛନ୍ତି, ଏଥିରେ ସିଏଜି ତାଙ୍କୁ ସବୁ ପ୍ରକାର ସାହାଯ୍ୟ କରିବ। ନୂଆ କାର୍ଯ୍ୟାଳୟ ଉଦ୍ଘାଟନ ଅବସରରେ ଏହା କହିଛନ୍ତି ରିସୋର୍ସେସ୍ ଯାହା ଅଛି, ନ୍ୟାଚୁରାଲ ରିସୋର୍ସେସ୍, ମାଇନ୍ସ ଅଛି, ଅନ୍ୟ ଜିନିଷ ଅଛି, ତାର ଆକାଉଣ୍ଟିଂ ହେବ, ତାର କେତେ ଭାଲ୍ୟୁ ଅଛି, କେତେ ଭାଲ୍ୟୁରୁ ତାର ଡେଭଲପମେଣ୍ଟ ୟୁଜ୍ ହେଉଛି, ତାର ଡେଭଲପମେଣ୍ଟ ପାଇଁ ଯେତିକି ଖର୍ଚ୍ଚ ହେଉଛି ରିସୋର୍ସେସ୍, ତା ଅପେକ୍ଷା ଭଲ ରିଟର୍ନ ମିଳୁଛି କି ସେଇଟା ମିଳୁନି, ସେଇ ଜିନିଷଟା ଦେଖାଯିବ। ଲୋକାଲ ବଡ଼ି ଯେଉଁ ଅଡିଟ୍ଟା ହେଉଛି, ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟର ତାଙ୍କର ଅଡିଟର୍ କରୁଛନ୍ତି, ଆମେ ତାଙ୍କୁ ସାହାଯ୍ୟ କରିବୁ, ହ୍ୟାଣ୍ଡ ହୋଲ୍ଡ କରିବୁ, ତାକୁ ଗାଇଡ୍ କରିବୁ, ତେଣୁ ତାଙ୍କର ଗୋଟେ କିଭଳି ରିଅଲ ଟାଇମ୍ରେ ଭଲ ଅଡିଟ୍ ହେବ ତା ପାଇଁ ବି ଆମେ। ଦେଶରେ କରୋନା ଭାଇରସ ଗ୍ରାଫ ଧୀରେ ଧୀରେ ଖସିବାର ଲାଗିଛି। ଯେ ଦୈନିକ ସଂକ୍ରମଣ ସଂଖ୍ୟା 8,500 ପାଖାପାଖି ଥିବାବେଳେ ମୃତ୍ୟୁ ସଂଖ୍ୟା ମଧ୍ୟ 250ରୁ କମ୍ ରହିଛି। ଗତ 538 ଦିନରେ ଆଜି ଦେଶର ସଂକ୍ରମଣ ସଂଖ୍ୟା ସର୍ବନିମ୍ନ ବୋଲି ଉଲ୍ଲେଖ କରାଯାଇଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ତଥ୍ୟ ଅନୁସାରେ ସୋମବାର ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 8,488 କରୋନା ଭାଇରସ ଜନିତ ନୂତନ ସଂକ୍ରମଣ ଏବଂ 249 ମୃତ୍ୟୁ ରେକର୍ଡ ହୋଇଛି। ଆଜି ପୁରୀ ଗସ୍ତରେ ଆସି ମହାପ୍ରଭୁଙ୍କ ଦର୍ଶନ କଲେ ଆର୍ବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ। ସିଂହଦ୍ୱାର ନିକଟରେ ପହଞ୍ଚିବା ପରେ ଶ୍ରୀମନ୍ଦିର ପରିଚାଳନା କମିଟିର ସଦସ୍ୟ ଏବଂ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇ ମହାପ୍ରଭୁଙ୍କ ଦର୍ଶନ ପାଇଁ ନିଆଯାଇଥିଲା। ମହାପ୍ରଭୁଙ୍କ ଦର୍ଶନ କରିବା ପରେ ବେଢ଼ା ପରିକ୍ରମା କରି ମା' ବିମଳା, ମା' ମହାଲକ୍ଷ୍ମୀ ଏବଂ ବଟ ଗଣେଶଙ୍କୁ ଦର୍ଶନ କରିଥିଲେ। ଏହା ସହିତ ଶ୍ରୀମନ୍ଦିର ଐତିହ୍ୟ କରିଡରକୁ ନେଇ ପରିଚାଳନା କମିଟିର ସଦସ୍ୟମାନଙ୍କ ସହିତ ଆଲୋଚନା କରିଥିଲେ। ବର୍ଷାରେ ବି ଧାରଣା ଦେଲେ ସଂସ୍କୃତ ଶିକ୍ଷକ, ଦାବି ପୂରଣ ନ ହେଲା ପର୍ଯ୍ୟନ୍ତ ଧାରଣା ଦେବୁ, ଖରା ବର୍ଷା ହେଲେ ବି ରାଜରାସ୍ତାରୁ ହଟିବୁ ନାହିଁ ବୋଲି କହିଛନ୍ତି ଆନ୍ଦୋଳନକାରୀ। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ସେମାନେ କହିଛନ୍ତି। ଆସନ୍ତା ବର୍ଷ ଅନୁଷ୍ଠିତ ହେବାକୁ ଥିବା ପଞ୍ଜାବ ବିଧାନସଭା ନିର୍ବାଚନ ପୂର୍ବରୁ ବଡ଼ ଘୋଷଣା କରିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଆଜି ପଞ୍ଜାବର ମୋଗାରେ କେଜରିୱାଲ ମହିଳା ଭୋଟରକୁ ଆକୃଷ୍ଟ କରିବା ପାଇଁ 1,000 ଟଙ୍କିଆ ପ୍ୟାକେଜ୍ ସମ୍ପର୍କରେ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯଦି ଆମ୍ ଆଦମୀ ପାର୍ଟି ପଞ୍ଜାବରେ କ୍ଷମତାରେ ଆସିବ ତାହେଲେ ଆମେ ରାଜ୍ୟରେ ଥିବା ସମସ୍ତ 18ରୁ ଉର୍ଦ୍ଧ୍ୱ ମହିଳାଙ୍କୁ ମାସିକ 1,000 ଟଙ୍କା ଲେଖାଏଁ ଦେବୁ ବୋଲି ସେ କହିଛନ୍ତି।
ନିଜ ଘୋଷଣାରୁ ଓହଲି ଆନ୍ଧ୍ରପ୍ରଦେଶ ସରକାର ରାଜ୍ୟରେ ହେବନି ତିନିଟି ରାଜଧାନୀ ତିନିଟି ରାଜଧାନୀ ପ୍ରତିଷ୍ଠା ନେଇ କଟିବା ଆଇନକୁ ପ୍ରତ୍ୟାହାର କରିବାକୁ ଘୋଷଣା କଲେ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି ଏନେଇ ଆଜି ଏକ କ୍ୟାବିନେଟ୍ର ଜରୁରୀକାଳୀନ ବୈଠକ ଡକାଇ ନିଷ୍ପତ୍ତି ନେଇଛନ୍ତି 2020ରେ ରାଜ୍ୟରେ ତିନିଟି ରାଜଧାନୀ ରହିବା ନେଇ ସ୍ୱତନ୍ତ୍ର ଆଇନ ଆଣିଥିଲେ ଆନ୍ଧ୍ର ସରକାର ପଞ୍ଜାବର ପଠାନକୋଟରେ ଗ୍ରେନେଡ୍ ହାମଲା ପଠାନକୋଟର ଆର୍ମି କ୍ୟାମ୍ପର ମୁଖ୍ୟ ଗେଟ୍ ଉପରେ ଗ୍ରେନେଡ୍ ଆଟାକ୍ କରାଯାଇଛି ଦୁଇଜଣ ବ୍ୟକ୍ତି ଗୋଟିଏ ବାଇକ୍ରେ ଆସି ଗ୍ରେନେଡ୍ ମାଡ଼ କରିଥିବା ଜଣାପଡ଼ିଛି ତେବେ ଏହି ହମଲା ପରେ ଡ୍ରୋନ୍ ଯୋଗେ ପୂରା ଅଞ୍ଚଳକୁ ଛାନ୍ଭିନ୍ ଆରମ୍ଭ କରିଛି ପୁଲିସ୍ ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ହାଇ ଆଲର୍ଟ ଜାରି କରାଯାଇଛି ପଠାନକୋଟ ହେଉଛି ଏକ ସମ୍ବେଦନଶୀଳ ସ୍ଥାନ ଯେଉଁଠି ବାୟୁସେନା ଷ୍ଟେସନ୍ ସେନାର ଗୋଳାବାରୁଦ ଡିପୋ ରହିଛି 2016ରେ ବାୟୁସେନା ଷ୍ଟେସନ୍ ଉପରେ ଆତଙ୍କବାଦୀ ହମଲା ହୋଇଥିଲା ଏଥିରେ 5 ଜଣ ଆତଙ୍କୀ ନିହତ ହୋଇଥିବା ବେଳେ 8 ଜଣ ଯବାନ ଶହୀଦ ହୋଇଥିଲେ ਵਿਅਕਤੀ ਦੇਖ ਕੇ ਟਾਰਚਾਂ ਭੱਜੀਆਂ ਸਾਡੇ ਪਿੰਡ ਤੋਂ ਲਹਿੰਦੇ ਪਾਸੇ ਨੂੰ ਮੋਟਰ ਹੈ ਇੱਕ ਉੱਥੇ ਦੇਖੇ ਗਏ ਬੰਦੇ ਅਤੇ ਉਹ ਅਸੀਂ ਤੁਰੰਤ ਪੁਲਿਸ ਨੂੰ ਸੂਚਿਤ ਕੀਤਾ ਗਿਆ ਅਤੇ ਪੁਲਿਸ ਆਈ ਰਾਤ ਦਾ ਸਰਚ ਆਪਰੇਸ਼ਨ ਚਲਾਇਆ ਪੁਲਿਸ ਪਠਾਨਕੋਟ ਤੋਂ ਐੱਸ ਪੀ ਸਾਹਿਬ ਡੀ ਐੱਸ ਪੀ ਸਾਹਿਬ ਪਹੁੰਚੇ ਨੇ ਕਮਾਂਡੋ ਵੀ ਪਹੁੰਚੀਆਂ ਹੁਣ ਆਰਮੀ ਦੇ ਨਾਲ ਸਰਚ ਆਪਰੇਸ਼ਨ ਚਲਾਇਆ ਜਾ ਰਿਹਾ ਡਰੋਨ ਦੇ ਥਰੂ ਇਹ ਕਿੰਨੀ ਦੂਰ ਹੈ ਜੀ ਇਹ ਪਿੰਡ ਜਿਹੜਾ ਬਾਰਡਰ ਤੋਂ ਲਗਭਗ 1.5 ਕਿਲੋਮੀਟਰ ਹੈ ਬਿਲਕੁਲ ਅਸੀਂ ਪੰਜਾਬ ਪੁਲਿਸ ਦੀ ਇਸ ਕਾਰਵਾਈ ਤੋਂ ਬਹੁਤ ਜ਼ਿਆਦਾ ਸੰਤੁਸ਼ਟ ਹੈ ਜਿਹੜੇ ਰਾਤ ਦੇ ਹੀ ਤਕਰੀਬਨ ਲਗਭਗ 10 ਵਜੇ ਤੋਂ ਹੀ ਸਾਡੇ ਨਾਲ ਸਰਚ ਆਪਰੇਸ਼ਨ ਚਲਾ ਰਹੇ ਨਹੀਂ ਐਕਚੁਲੀ ਦੇਖੋ ਬ੍ਰਦਰ ਆਪਣੇ ਐੱਸ ਐੱਸ ਪੀ ਸਾਹਿਬ ਦੇ ਦਿਸ਼ਾ ਨਿਰਦੇਸ਼ਾਂ ਦੇ ਤਹਿਤ ਸਾਡੀ ਤਾਂ ਸਰਚ ਆਪਰੇਸ਼ਨ ਜਾਂ ਸਰਚਿੰਗ ਵਗੈਰਾ ਰੈਗੂਲਰ ਚੱਲਦੀ ਰਹਿੰਦੀ ਹੈ ਚੈਕਿੰਗ ਰੈਗੂਲਰ ਚੱਲਦੀ ਰਹਿੰਦੀ ਹੈ ਲੇਕਿਨ ਜਿਸ ਤਰ੍ਹਾਂ ਤੁਸੀਂ ਕਹਿ ਰਹੇ ਹੋ ਬਰਮਾਲ ਜੱਟਾਂ ਰਾਤੀਂ ਸਾਨੂੰ ਵੈਸੇ ਕੋਈ ਇਨਫੋਰਮੇਸ਼ਨ ਆਈ ਸੀ ਕਿ ਕੋਈ ਗਤੀਵਿਧੀ ਕੋਈ ਸਸਪੈਕਟਡ ਦੇਖੀ ਗਈ ਉਸੇ ਕੜੀ ਦੇ ਵਿੱਚ ਫਿਰ ਆਪਾਂ ਰਾਤ ਦੇ ਸਰਚ ਆਪਰੇਸ਼ਨ ਚਲਾ ਰਹੇ ਹਾਂ ਹੁਣ ਤੁਸੀਂ ਆਏ ਹੋ ਹੁਣ ਵੀ ਆਪਾਂ ਸਰਚ ਕਰ ਰਹੇ ਹਾਂ ਸਾਡੇ ਨਾਲ ਆਪਣੇ ਆਰਮੀ ਦੀ ਟੀਮ ਹੈਗੀ ਹੈ ਬੀ ਐੱਸ ਐੱਫ ਵਗੈਰਾ ਹੈਗੇ ਨੇ ਡਰੋਨ ਦੇ ਨਾਲ ਆਪਾਂ ਸਾਰੇ ਗੰਨੇ ਦੇ ਖੇਤ ਔਰ ਸਾਡੀ ਕਮਾਂਡੋ ਟੀਮ ਥਾਣੇ ਦੀ ਐੱਸ ਐੱਸ ਸਾਰੇ ਆਪਾਂ ਲੱਗੇ ਹੋਏ ਹਾਂ ਤਾਂ ਜੋ ਕੋਈ ਵੀ ਕੋਈ ਐਸੀ ਵੈਸੀ ਕੋਈ ਸਸਪੈਕਟਡ ਚੀਜ਼ ਹੈਗੀ ਹੈ ਤਾਂ ਉਹਨੂੰ ਦੇਖਿਆ ਜਾ ਸਕੇ ਖੰਗਾਲਿਆ ਜਾ ਸਕੇ ਰਾਤ ਸਰ ਮੇਰਾ ਪਿੰਡ ਬਰਮਾਲ ਜੱਟਾ ਆ ਰਾਤ ਅਸੀਂ ਸ਼ੱਕ ਦੇ ਆਧਾਰ 'ਤੇ ਲਾਈਟਾਂ ਵੱਜਦੀਆਂ ਦੇਖੀਆਂ ਮੋਟਰ ਦੇ ਕਰੀਬ ਸਫੈਦੇ ਦੇ ਲਾਗੇ ਅਸੀਂ ਤੁਰੰਤ ਐੱਸ ਐੱਚ ਓ ਸਾਹਿਬ ਨਰੋਟ ਜੈਮਲ ਸਿੰਘ ਨੂੰ ਫੋਨ ਕਰਕੇ ਅਤੇ ਪੁਲਿਸ ਐੱਸ ਪੀ ਡੀ ਐੱਸ ਪੀ ਸਾਹਿਬ ਪਠਾਨਕੋਟ ਜ਼ਿਲ੍ਹੇ ਤੋਂ ਅਤੇ ਸਾਰੇ ਇੱਥੇ ਤੈਨਾਤ ਨੇ ਅਤੇ ਰਾਤ ਦੇ ਹੀ ਅਸੀਂ ਵੀ ਉਹਨਾਂ ਦੇ ਨਾਲ ਖੜੇ ਹਾਂ ਰਾਤ ਦੇ ਅਤੇ ਔਰ ਇਹ ਵੀ ਪੁਲਿਸ ਵਾਲੇ ਸਰਚ ਕਰਦੀ ਹੈ ਹਜੇ ਤੱਕ ਕੋਈ ਵੀ ਨਿਰਣਾ ਨਹੀਂ ਜਦੋਂ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ପୂର୍ବତନ ଭାରତୀୟ କ୍ରିକେଟର ଉନ୍ମୁଖ ଚାନ୍ଦ ସେ ସିମରାନ ଖୁସଲାଙ୍କୁ ବିବାହ କରିଛନ୍ତି ବୃତ୍ତି ଅନୁଯାୟୀ ସିମରାନ ଖୁସଲା ଜଣେ ଫିଟନେସ୍ ଏବଂ ନ୍ୟୁଟ୍ରିସନ୍ କୋଚ୍ ଏହି ବିବାହ ସମାରୋହରେ ତାଙ୍କର ସମ୍ପର୍କୀ ଏବଂ ଅନେକ ଘନିଷ୍ଠ ବନ୍ଧୁ ଉପସ୍ଥିତ ରହିଥିଲେ ସିମରାନ ଖୁସଲା ନିଜର ଇନ୍ଷ୍ଟାଗ୍ରାମ ଆକାଉଣ୍ଟରେ ବିବାହର କିଛି ଚିତ୍ର ଏବଂ ଭିଡ଼ିଓ ସେୟାର କରିଛନ୍ତି ଲୋକପ୍ରିୟ ଧାରାବାହିକ ଅନୁପମାର ରୂପାଲୀ ଗାଙ୍ଗୁଲିଙ୍କ ମାଆଙ୍କ ଭୂମିକାରେ ଅଭିନୟ କରିଥିବା ଅଭିନେତ୍ରୀ ମାଧବୀ ଗୁପ୍ତେଙ୍କ ଦେହାନ୍ତ ହୋଇଛି ଖବର ଅନୁଯାୟୀ ସେ କରୋନା ଆକ୍ରାନ୍ତ ଥିଲେ ସେ ନଭେମ୍ବର 21ରେ ମୁମ୍ବାଇର ସେଭେନ୍ ହିଲ୍ ହସ୍ପିଟାଲରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ମୃତ୍ୟୁବେଳକୁ ତାଙ୍କୁ 58 ବର୍ଷ ବୟସ ହୋଇଥିଲା ମାଧବୀ ସିରିଏଲ୍ରେ କହିତ ହୋଗାରେ ଚରିତ୍ର ପାଇଁ ବେଶ୍ ଜଣାଶୁଣା ଥିଲେ ରୂପାଲୀ ଗାଙ୍ଗୁଲି ତାଙ୍କ ଇନ୍ଷ୍ଟାଗ୍ରାମରେ ଏକ ବାର୍ତ୍ତା ପୋଷ୍ଟ କରି ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି ଖବର ଅନୁଯାୟୀ କରୋନା ଆକ୍ରାନ୍ତ ହେବା ପରେ ମାଧବୀଙ୍କ ଅବସ୍ଥା ଗୁରୁତର ହୋଇଥିଲା ଖଣ୍ଡଗିରି ପୁଲିସ୍ କବ୍ଜାରେ ବାଇକ୍ ଲୁଟେରା ଗ୍ୟାଙ୍ଗ 35 ବାଇକ୍ ସହିତ 5 ଲୁଟେରାଙ୍କୁ ଗିରଫ କରିଛି ପୁଲିସ୍ ଖାରବେଳ ପାର୍କରୁ ଏକ ବାଇକ୍ ଚୋରି କେସ୍ର ତଦନ୍ତ କରୁଥିବା ବେଳେ ପୁଲିସ୍କୁ ମିଳିଛି ବଡ଼ ସଫଳତା ଚୋରି ବାଇକ୍କୁ କମ୍ ଦାମ୍ରେ ନୟାଗଡ଼ ଢେଙ୍କାନାଳ ବଡ଼ମ୍ବା ଠଗଡ଼ରେ ବିକ୍ରି କରୁଛନ୍ତି ଚୋର ଗୋଟିଏ ଅଭିଯୁକ୍ତକୁ ଧରିବା ପରେ ମିଳିଥିଲା ଗ୍ୟାଙ୍ଗର ସୁରାକ ଚୋରା ବାଇକ୍ରେ କ୍ରାଇମ୍ ହୋଇଥିବାରୁ ବାଇକ୍ ଚୋରି ମାମଲାକୁ ଗୁରୁତ୍ୱ ଦିଆଯାଉଛି ଆଜି 9ଟି ବାଇକ୍ ମାଲିକଙ୍କୁ ତାଙ୍କ ଗାଡ଼ି ହସ୍ତାନ୍ତର କରାଯାଇଥିବା ବେଳେ ଗାଡ଼ି ଚେସିସ୍ ନମ୍ବରରୁ ଅନ୍ୟ ଗାଡ଼ି ମାଲିକଙ୍କୁ ଖୋଜି ସୂଚନା ଦିଆଯିବ ବୋଲି କହିଛନ୍ତି କମିଶନର ପୁଲିସ୍ ଏଇ ଯେଉଁ 35ଟି ମୋଟରସାଇକେଲ ଚୋରି ହୋଇଛି ତା ଭିତରୁ 9ଟି ମୋଟରସାଇକେଲର ମାଲିକକୁ ଆମେ ଖବର ଦେଇଥିଲୁ ସେମାନେ ଆଜି ଆସି ପହଞ୍ଚିଛନ୍ତି ଆମେ ତାଙ୍କୁ ଏଇ ଯେଉଁ ଚୋରି ଯାଇଥିବା ମୋଟରସାଇକେଲକୁ ଅତିଶୀଘ୍ର ହସ୍ତାନ୍ତର କରିବୁ ମୁଁ ସୂଚାଇବାକୁ ଚାହୁଁଛି ଯେ ମୋଟରସାଇକେଲ ଚୋରି ବେଶ୍ ମାତ୍ରାରେ ସାଧାରଣ ହୁଏ ଆଉ ଏଇ ଚୋରି ମୋଟରସାଇକେଲ ଗୁଡ଼ିକ ସାଧାରଣତଃ କ୍ରାଇମ୍ରେ ବ୍ୟବହୃତ ହୋଇଥାଏ ତେଣୁ କମିଶନରେଟ୍ ପୁଲିସ ତରଫରୁ ସବୁବେଳେ ଏଇ ଯେଉଁ ମୋଟରସାଇକେଲ ଚୋରି ଧରିବା ଓ ରୋକିବା ପାଇଁ ସବୁବେଳେ ପ୍ରଚେଷ୍ଟା ଜାରି ରହିଛି କଟକ ସହରରେ ଗୋଳିଆ ପାଣି ସହରର ବିଭିନ୍ନ ଅଞ୍ଚଳରେ ଥିବା ଲୋକଙ୍କ ଘରେ ଆସୁଛି ଗୋଳିଆ ପାଣି ଦିନେ କି ଦୁଇ ଦିନ ନୁହେଁ ମାସ ମାସ ଧରି ଏପରି ସମସ୍ୟା ଲାଗି ରହିଛି ବୋଲି ସିମ୍ସର ୱାର୍ଡ ନମ୍ବର 18 ବାଉଁଶ ଗୋଳିଆ ଲୋକେ ଅଭିଯୋଗ କରିଛନ୍ତି ଯାହାକୁ ନେଇ ଲୋକଙ୍କ ଭିତରେ ବେଶ୍ ଅସନ୍ତୋଷ ଦେଖିବାକୁ ମିଳିଛି
ମାସ ହେବ ପ୍ରୋବ୍ଲେମ୍ ତ ହେଉଥିଲା, କିନ୍ତୁ ମାସେ ହେଲା ବହୁତ ଆମେ ହଇରାଣ ହେଉଛୁ ଆଜ୍ଞା। ପାଣି ପୁରା ବହୁତ ଅସନା ଆସୁଛି। ଆମେ ବାରମ୍ବାର PSD PWD ଡିପାର୍ଟମେଣ୍ଟକୁ କମ୍ପ୍ଲେନ୍ କଲା ସତ୍ତ୍ୱେ ବି ସେମାନେ କିଛି ପଦକ୍ଷେପ ନେଉନାହାନ୍ତି। ଆଉ ତାପରେ କହୁଛନ୍ତି ହଁ ଆଜି ହୋଇଯିବ କାଲି ହୋଇଯିବ। ପାଣି ମଣିଷର ସବୁଠୁ ଦରକାରୀ ଜିନିଷ। ପାଣି ଯଦି ଶୁଦ୍ଧ ନ ହେବ ତାହେଲେ ବିଭିନ୍ନ ପ୍ରକାର ରୋଗ ପାଣି ଜନିତ ହୋଇପାରେ, ଯଥା ଆମର ଜଣ୍ଡିସ ଅଛି, ଟାଇଫଏଡ୍ ଅଛି, ୟୁରିନ୍ ଇନଫେକ୍ସନ୍ ଅଛି। ସେ ପାଣି ଆମେ ବାଥରୁମ୍ରେ ବି ବ୍ୟବହାର କରିବା ପାଇଁ ଆମକୁ ସେଇଟା ଖରାପ ଲାଗୁଛି। ତେଣୁ ଆପଣ ଜଲ୍ଦି କିଛି ପଦକ୍ଷେପ ନିଅନ୍ତୁ ଆଉ ଆମକୁ ପାଣି ସ୍ୱଚ୍ଛ କରିକି ଦିଅନ୍ତୁ, ଯାହାଦ୍ୱାରା ଆମେ ଭଲରେ ଜୀବନଯାପନ କରିପାରିବୁ। ମୁଁ ଦୁଃଖଦାୟକ କଥା କହିଦେବାକୁ ଚାହେଁ, ଆଗାମୀ ଦିନର ପୌର ନିର୍ବାଚନ ଥିବାରୁ ଏଇଭଳିଆ ଯେଉଁ ହୋଡ଼ିଂ ଲଗୁଛି ଖାଲି ମିଛ ଢାହା ମିଛ କଥା। ଆପଣମାନେ ଦେଖନ୍ତୁ ଏଇଟା କି ପାଣି, ଏଇ ଯେ ପାଣି ପିଇଲେ ଅବସର ଲୋକମାନଙ୍କର କ'ଣ ହେବ। ସବୁଠୁ ଦୁଃଖଦାୟକ କଥା କ'ଣ ହେଉଛି, ଏଇ ଯେଉଁ ପ୍ରଶାସନ ଅଛି ବିଶେଷ କରି PSD ବାଲା ଜାଣିକି ବୋଧେ ମିଡ଼ିଆରେ ଖବର ପଡ଼ିସାରିଲା ପରେ ଯେଉଁ ଫେସବୁକ୍ରେ ଆମେ ଲାଇଭ୍ କରିଥିଲୁ ଆମେ ପାଣି ସେ ଜାଣି ଶୁଣିକି ବନ୍ଦ କରିଦେଇଛନ୍ତି। ନଚେତ୍ ସାରା ଓଡ଼ିଶା ସାରା କ'ଣ ଭାରତବର୍ଷ ସରକାର ଦେଖିଥାନ୍ତା, ନବୀନ ପଟ୍ଟନାୟକ ଯେଉଁ ମିଛ କଥାର ନିଶ୍ଚୟ ଦେଖିଥାନ୍ତେ। ଏବଂ ଯେ ନାଲିଆ ପାଣି ଯଦି ବାହାରିଥାନ୍ତା ଆଜି ଲୋକଲୋଚନ ଆସିଥାନ୍ତା, ନିଶ୍ଚୟ ମୁଖ୍ୟମନ୍ତ୍ରୀ ବଦଲାମ ହୋଇଥାନ୍ତେ। ସେଇ ଦୃଷ୍ଟିରୁ ନିଜ ପଦକୁ ବଞ୍ଚାଇବା ପାଇଁ ଆଜି ସେ ଟ୍ୟାପ୍ଟାକୁ ବନ୍ଦ କରିଦେଇଛନ୍ତି। ଆପଣ ଦେଖନ୍ତୁ ଏଇ ଏରିଆରେ ହାରାହାରି 500-600 ପରିବାର ରହୁଛନ୍ତି, 52 ଓଡ଼ିଆ 33 ସମସ୍ତଙ୍କ ଘର ଆଜିଠୁ କେତେ ଦିନ ହେଲା ନାଲିଆ ପାଣି ବସି ପିଉଛନ୍ତି, ଯାହାଫଳରେ ଆପଣ ଦେଖିବେ ଅତୀତରେ ଆମେ କହିପାରିବୁନୁ କେତେ ଲୋକ ମରଣ ଯନ୍ତ୍ରରେ ଯାଇଛନ୍ତି, ବିଶେଷ କରି ଜଣ୍ଡିସ୍ ହେଇଥିବାରୁ। 4 ଦିନ ହେଇଗଲା ଏକବାର ନାଲି ପାଣି ଆସୁଛି, ଯିଏକି ଲୋକ ବ୍ୟବହାର କରିପାରୁନାହାନ୍ତି, ନା ଗାଧୋଇ ପାରୁଛନ୍ତି ନା କିଛି କରିପାରୁଛନ୍ତି। ତା ଫଳରେ ଆମେ ଏମିତି ବେମାର ହେଇକି ଆମ ଘରେ 2 ଜଣ ଜଣ୍ଡିସରେ ପଡ଼ିଛନ୍ତି। ତ ଆମେ କ'ଣ କରିବା, ଆମେ ଯାଇକି ଇଏ କରିବା କଥା ନା ଲୋକ ମରିବେ ଏଠି, ଯାହା ଏଥିରେ ବିଗ୍ରେଟରେ ଆମେ ଏସବୁ କମ୍ପ୍ଲେନ୍ କଲୁ ଯାଇକି। ତ PSD ବାଲା କିଛି ବୁଝିଲେନି, ତ କ'ଣ କରିବା ଆଜ୍ଞା, ଆପଣଙ୍କୁ ଏ କରାଯାଉଛି। ଏ ପାଣି ଦେଖନ୍ତୁ, ଏଭଳିଆ ପାଣି ସବୁ ଏ ବ୍ୟବହାର କରିକି କ'ଣ ଲାଭ ହେବ, ଆମେ ମରିବା ନା ନାଇଁ ଯିବା। ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ହେଲା ହାତୀ ବେକରେ ରେଡିଓ କୁଲର ଲଗାଇବା କାର୍ଯ୍ୟକ୍ରମ। ସୂଚନା ଦେଲେ PCCF ଶଶିପଲ, ଗତକାଲି ସନ୍ଧ୍ୟାରୁ ଦୁର୍ଦ୍ଦାନ୍ତ ହାତୀ ରାମ ବେକରେ ରେଡିଓ କୁଲର ଲଗାଇବା ପାଇଁ ଚେଷ୍ଟା ଚାଲିଥିଲା। ଆଜି ଭୋରୁ ରେଡିଓ କୁଲର ଲଗାଯିବା ବେଳେ ଘଟିଛି ଅଘଟଣ। ହାତୀ ଆକ୍ରମଣରେ ବେଙ୍ଗାଲୁରୁ ଆସିଥିବା ବିଶେଷଜ୍ଞ ଦଳର ଜଣେ ଗୁରୁତର ଆହତ ହୋଇଛନ୍ତି, ଅନ୍ୟ ବନ କର୍ମଚାରୀଙ୍କର ମଧ୍ୟ ଏମ୍ସରେ ଚିକିତ୍ସା ଚାଲିଛି। 7 ଦୁର୍ଦ୍ଦାନ୍ତ ହାତୀଙ୍କ ବେକରେ ରେଡିଓ କୁଲର ଲଗାଯିବାର ଯୋଜନା ରହିଛି। ଚନ୍ଦକା ଖୋର୍ଦ୍ଧା ଆଠଗଡ଼ ଅଞ୍ଚଳର 3 ହାତୀ ଓ ଶିମିଳିପାଳ ଅଞ୍ଚଳର 4 ହାତୀ। ପୂର୍ବରୁ ବିଭିନ୍ନ ରାଜ୍ୟରେ 100ରୁ ଅଧିକ ହାତୀ ବେକରେ ଲଗାଯାଇଛି ରେଡିଓ କୁଲର ରହେ। କଲର୍ରେ ଭିତରେ ଗୋଟେ କଲର୍ରୁ ସିଗ୍ନାଲ୍ ଆସେ, ସେ ସିଗ୍ନାଲ୍ର ଫ୍ରିକ୍ୱେନ୍ସି ଆପଣ ତାକୁ ଆଡ଼ଜଷ୍ଟ କରିପାରିବେ। 4 ଘଣ୍ଟା, 6 ଘଣ୍ଟା, 2 ଘଣ୍ଟା, ଯେତେବେଳେ ବି ଆପଣ ଯେଉଁ ହିସାବରେ ପରିସ୍ଥିତି ଦେଖିକରି ଫିଟ୍ କରିବାକୁ ଚାହୁଁଛନ୍ତି, ସୋ ସେତେବେଳେ ହେଲେ ଆପଣଙ୍କୁ ଏଲିଫେଣ୍ଟର ଲୋକେସନ୍ଟା, ଏକ୍ଜାକ୍ଟ ଲୋକେସନ୍ଟା ଆପଣଙ୍କ ପାଖରେ ଆସିକରି ରହିବ, କେଉଁ ଦିଗରେ ସେ ଯାଉଛି, କେଉଁ ଆଡ଼କୁ ଯାଉଛି। ସୋ ସେଇଟା ହେଲେ ଆମେ ଲୋକଙ୍କୁ ଆଗୁଆ ଏକଦମ ଆମର ଷ୍ଟାଫ୍ ଷ୍ଟେସନ୍ କରିବା, ଲୋକଙ୍କୁ ଆଗୁଆ ଏକଦମ ଆଗାହ କରିବା, ସେଥିରେ ଆଉ ଟିକିଏ ଆମର ଭଲ ଭାବରେ ଆମେ କରିପାରିବା, ଲୋକଙ୍କୁ ଭଲ ଭାବରେ ସୁରକ୍ଷା ଦେଇପାରିବା ବୋଲେ ସେ ଦିଗରେ ନେଇକରି ଏଇଟା କାମଟା ଆମେ ଆରମ୍ଭ କରୁଛୁ। ଅଲ୍ ଇଣ୍ଡିଆ ମହିଳା ସଂସ୍କୃତି ସଂଗଠନ ପକ୍ଷରୁ ବିକ୍ଷୋଭ। ଭୁବନେଶ୍ୱର ବିଭିନ୍ନ ସାହି ଏବଂ ବସ୍ତିମାନଙ୍କରୁ ମାଦକ ଦ୍ରବ୍ୟର ପ୍ରସାର ବଢ଼ୁଛି, ଯାହାଫଳରେ ନାରୀମାନଙ୍କର ସୁରକ୍ଷା ଏବଂ ସମ୍ମାନ ବିପର୍ଯ୍ୟସ୍ତ ହୋଇଛି। ଏହା ବିରୋଧରେ ସିରିପୁର ଛକଠାରେ ଅଲ୍ ଇଣ୍ଡିଆ ମହିଳା ସଂସ୍କୃତି ସଂଗଠନ ପକ୍ଷରୁ ବିକ୍ଷୋଭ କରାଯାଇଛି। ଆମେ ଯେଉଁ ଐତିହାସିକ କୃଷି ଆନ୍ଦୋଳନ ଚାଲିଛି ଦିଲ୍ଲୀରେ, ଆମେ ତାକୁ ଯେଉଁ ବିଜୟ ଦିବସ ପାଳନ କରୁଛୁ, ତା ସହିତ ଏ କୃଷି ଆନ୍ଦୋଳନର ଶିକ୍ଷା ନାହିଁ, ମହିଳାମାନଙ୍କର ଦାବି ନାହିଁ, ଛାତ୍ରମାନଙ୍କର ଦାବି ନାହିଁ, ମଦ ବିରୋଧୀ ଆନ୍ଦୋଳନ ମଧ୍ୟ ଏଠି କରୁଛୁ। ଆକାଶ ଛୁଆ ଦରଦାମ ବୃଦ୍ଧି ବଢ଼ି ବଢ଼ି ଚାଲିଛି, ନିତ୍ୟ ବ୍ୟବହାର ଜିନିଷପତ୍ରର ପେଟ୍ରୋଲ ଡିଜେଲ ମଧ୍ୟ ଦର ବୃଦ୍ଧି ବଢ଼ି ବଢ଼ି ଚାଲିଛି, ଏଇ ବିରୁଦ୍ଧରେ ଆମର ଏଠି ଆନ୍ଦୋଳନ ଚାଲିଛି। ତା'ପରେ ସାହି ବସ୍ତିରେ ମଦର ବ୍ୟାପକ ପ୍ରଚାର ପ୍ରସାର ହେଉଛି, ମଧ୍ୟ ସରକାର ମଧ୍ୟ ବିଭିନ୍ନ ଜାଗାରେ ମଦ ଡିପ କରୁଛନ୍ତି, ତା ସହିତ ପେଟ୍ରୋଲ ଡିଜେଲ ନିତ୍ୟ ବ୍ୟବହାର ଜିନିଷପତ୍ର ଦରଦାମ ଆକାଶ ଛୁଆ ବଢ଼ୁଛି, ଏଇଟାକୁ ମଧ୍ୟ ଆମେ ବିରୋଧ କରୁଛୁ। ଆଉ ଏଇ ଚାଷୀ ଆନ୍ଦୋଳନ ଯେଉଁ ବିଜୟ ହୋଇଛି, ଐତିହାସିକ ବିଜୟ, ତାକୁ ମଧ୍ୟ ଆମେ ସ୍ୱାଗତ କରୁଛୁ। ଏଇ ଚାଷୀ ଆନ୍ଦୋଳନ ଐତିହାସିକ ଶିକ୍ଷା ନାହିଁ, ଆମେ ମଧ୍ୟ ଆନ୍ଦୋଳନକୁ ଦୀର୍ଘସ୍ଥାୟୀ କରିବୁ। ଆଗାମୀ ଦିନରେ ଯେଉଁ ଜନବିରୋଧୀ ଆନ୍ଦୋଳନ, ଜନବିରୋଧୀ ପଦକ୍ଷେପ ଯେଉଁ ସରକାର ନେଉଛନ୍ତି, ତା ବିରୁଦ୍ଧରେ ଦୃଢ଼ ଆନ୍ଦୋଳନ ଗଢ଼ି ତୋଳିବୁ। ଷଣ୍ଢ ଉପରେ ଗରମ ତେଲ ପକାଇଲେ ଭୁବନେଶ୍ୱର ଚିନ୍ତାମଣିଶ୍ୱର ଅଞ୍ଚଳର ମା ଝିଅ। ସୂଚନା ଅନୁଯାୟୀ ଘଟଣାଟି ଘଟିଛି ଗତ 19 ତାରିଖରେ। ଖବର ପାଇ ଭୁବନେଶ୍ୱର ଗୋସେବକ ଭାଇ ଭଉଣୀମାନେ ପହଞ୍ଚି ଷଣ୍ଢର ଚିକିତ୍ସା ଆରମ୍ଭ କରିଛନ୍ତି। ସେବା ହିଁ ସଂକଳ୍ପ ଅନୁଷ୍ଠାନ ଗୋସେବା କେନ୍ଦ୍ରରେ ଚାଲିଛି ଏହାର ଚିକିତ୍ସା। ଷଣ୍ଢ ଉପରେ ତେଲ ପକାଇଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ ଲକ୍ଷ୍ମୀସାଗର ଥାନାରେ ଏତଲା ଦିଆଯାଇଛି। କଟକ ସାଲେପୁର କଲେଜ ଛାତ୍ରୀ ସ୍ୱୟଂପ୍ରଭା ଆତ୍ମହତ୍ୟା ଘଟଣା। ଅଭିଯୁକ୍ତ
सिपुनको गिरफ कला सालेपुर पुलिस आज सालेपुर थाना अधिकारी नेतृत्व में एक पुलिस टीम अभियुक्त सिपुनको गिरफ कर सूचना मिली चांदोले निज संपर्क घर लुचिता बेले पुलिस गिरफ कर स्वयंप्रभा आत्महत्या पर सुसाइड नोट सामनाक आसला सिपुन स्वयंप्रभा आत्महत्या कर लोके सालापुर थाना अभियोग करते आज सिपुन को गिरफ कर कोर्ट चलाण कर सालेपुर एसडीपीओ प्रशांत माझी सूचना देते झीला बारंबार फोन करती पिला नेगेटिव राय देती है बाहर राजी ना और घर राजी ना से बाहर हो पारे नहीं स्पष्ट बार्ता कही तेणु से झील फ्रस्ट्रेटेड होकर आत्महत्या करती समय पर ये पुओ ते आप्रेनसीव हो झील को पुणी कल बैक कर झील बारंबार कल कलापुर फोन उठे ना तापर से झील जाए पुओ जा झील घर पहुँची झील घर पहुँचला भितर कबाट दिखाला से झील माँ और ये आसामी निजे से घर कबाट भांगी खोली झील को झुलुत भत्ता उधार कले से ठार् ये पुओ तार मोबाइल फोन एवं तार गोटे डायरी नहीं कि घटनास्थल पड़े जापर आसामी गिरफ्त होगा आम स्टेटमेंट ला से आसामी सब जिन कन्फेस कर हैंडराइटिंग कलेक्शन कर सुइसाइड नोट ताकू आम हैंडराइटिंग ग्रुप पठेबू और कंपेरिजन पठेबू और आसामी जेहतु गिरफ्त होती आसामी आम कोर्ट चाल कर राज्य सरकार डीएमएफ पांठि को निर्वाचन खर्चे लगे संगीन अभियोग आणला बीजेपी कोविड प्रथम लहरी ओडिशार 3,70,00,000 लोक केन्द्र सरकार राशन जोगाइले एवं पर्यंत केन्द्र राशन जोगाउछि दलय भितरे राज्य सरकार बिना टेंडर सब काम होउछि एहा कोन अपव्यवहार नुहे बोली प्रश्न उठाइछन्ति बीजेपी राज्य सभापति समीर महांति राज्य सरकार डीएमएफ पांठि कोटि कोटि टंका सठिक विनियोग नकरि ए पांठि को निर्वाचन प्रचार कार्य लगे से ही अर्थ में साधारण लोक जोगे दवापी तो कहीं मना करना मुख्यमंत्री महोदय गोटे पर गोटे जिला को जाकि हेलिकॉप्टर जाऊँ हेल्थ कार्ड बांटुं से ऑडियो प्रचार हो तो जा कॉमन टैक्स पेयर पैसा नहीं कि हेलिकॉप्टर जाउछन्ती पहुँचुंती मंच रे भाषण तो दौना से स्क्रीन उपरे मुख्यमंत्री मंच रे बसिबे एवं स्क्रीन उपरे से भाषण देबे साधारण लोकों को तो भेटुना सांबादिक मानन को भी तो भेटुना ए काही अपचय होछि ममिता बेर हत्या मामला रे कांग्रेस रो प्रेस मीट कलाहांडी एसपी उत्तरांचल डीआईजी एवं मंत्री पॉलीग्राफ टेस्ट दाबी बीजेडी सांगठनिक संपादकों पॉलीग्राफ टेस्ट अभियुक्त सबुबले प्रमाण मागी थाए बोली अरुण बोथ्रा कहते परिहत्या मामलार तदंत बेले एपरी कहते अरुण बोथ्रा से अभियुक्त सरोज प्रमाण मागी थिला स्वामी विवेकानंद जातीय पुनर्वास प्रशिक्षण एवं अनुसंधान संस्थान परिदर्शन रे केन्द्र जलशक्ति और आदिवासी व्यापार मंत्री विशेश्वर टुडु कटक जिला उल्टोपुर स्थित भारत सरकार अधीन संस्थान में केन्द्रमंत्री रोगी सुविधा असुविधा और संस्थान विभिन्न विभाग अधिकारी सहित आज आलोचना करते पर हस्पिटाल विभिन्न विभाग बुली रोगी अवस्था पचारि बुझा सहित फल बंटन कर शेष में सभागृह में जोगद उद्बोधन देवा सहित दिव्यांग रोगी को कृत्रिम अंग प्रत्यंग बंटन कर आगर शुणी तो मुझे बसि नी तो आज ये आसिकी विभिन्न डिपार्टमेंट बुले वास्तविक तो रिजल्ट आम 100% न कहले भी जितकी आसुचान मोटामोटी दे आर सैटिस्फाइड मुझे बहुत पेसेंट को पचारे गार्डियन मान को पचारे हाउ दे आर फिल एक्चुअली बहुत फ्रुटफुल खाली एतकीटा मुझे भावुची जदि विभिन्न जगह आम गोटे गाइडेन्स मिलता और पेसेंट मैंने जापार निश्चित भाव ये आसिक लाभटा पाई था अग्निकाण्ड घटे नवबखरा घर भस्मीभूत रायगढ़ जिला गुणपुर ब्लॉक भीमपुर ग्राम में आज विद्युत सर्किट जो अग्निकाण्ड घटे तीन पर नवबखरा छाल छपर घर भस्मीभूत हो खबर पाई गुणपुर अग्निशम बाहिनी उक्त ग्राम में पहुंची न्याय को आयत्त करते तेज घर आसबावपत्र धान चाउल गुरुत्वपूर्ण कागजपत्र पोड़ नष्ट जनापड़ ग्रामर अरूप कुमार पंडु चक्र सबर और जयदेव सबर घर संपूर्ण पोड़ नष्ट तुरंत क्षतिग्रस्त को सहायता जोगाइवा दावी हो
ପଞ୍ଚାୟତ ନିର୍ବାଚନରେ ସଂରକ୍ଷଣ ବ୍ୟବସ୍ଥାକୁ ଚ୍ୟାଲେଞ୍ଜ କରି ହାଇକୋର୍ଟରେ ମାମଲା ଦାୟର ପ୍ରସଙ୍ଗ ସତ୍ୟପାଠ ଦାଖଲ କରିବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ରାଜ୍ୟ ନିର୍ବାଚନ କମିଶନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ନିର୍ବାଚନରେ ବିଭିନ୍ନ ବର୍ଗଙ୍କ ପାଇଁ ରହିଥିବା ସ୍ଥାନ ସଂରକ୍ଷଣ ପ୍ରସଙ୍ଗରେ ଏବଂ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହୋଇଛି କି ନାହିଁ ଜଣାଇବାକୁ କୋର୍ଟ କହିଛନ୍ତି। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକର ବୀରେନ୍ଦ୍ର ଦାସ ନାମକ ଜଣେ ସରପଞ୍ଚ ଆଶାୟୀଙ୍କ ପକ୍ଷରୁ ଦାୟର ମାମଲାର ଶୁଣାଣି କରି ହାଇକୋର୍ଟ ଏହା କହିଛନ୍ତି। ଗତ ଜାନୁଆରୀ 10 ତାରିଖରେ ରାଜ୍ୟ ପଞ୍ଚାୟତିରାଜ ସଚିବ ସରପଞ୍ଚମାନଙ୍କର ସଂରକ୍ଷଣ ନେଇ ଏକ ବିଜ୍ଞପ୍ତି ଜାରି କରିଥିଲେ। ଗଲା ଥର ଇଲେକ୍ସନ୍ କରିଥିଲେ 10/3/2017 ଇଲେକ୍ସନ୍ ହୋଇଥିଲା। ଆହୁରି ଯେହେତୁ 3 ମନ୍ଥସ୍ ଇଲେକ୍ସନ୍ ଅଛି, ଏପର୍ଯ୍ୟନ୍ତ ଇଲେକ୍ସନ୍ ନୋଟିଫିକେସନ୍ ହୋଇନି, ଡେଟ୍ ଅଫ୍ ନୋଟିଫିକେସନ୍ ପବ୍ଲିଶ୍ ହୋଇନି। ଆଜି କୋର୍ଟ ଶୁଣିଲା ପରେ, ଆଜି ଯେହେତୁ ଇଲେକ୍ସନ୍ କମିଶନର୍ ମାନେ ସିନିୟର୍ ଆଡ଼ଭୋକେଟ୍ ବିପି ରାଉତରାଜ ସେ ଆପିୟର୍ କଲେ, କୋର୍ଟ ତାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସ୍ପେସିଫିକ୍ ଆଫିଡେଭିଟ୍ ଫାଇଲ୍ କରିବା ପାଇଁ, ସତ୍ୟପାଠ ଦାଖଲ କରିବା ପାଇଁ। ଇନ୍ ଦିସ୍ ରିଗାର୍ଡ ଆମର ଯେଉଁ ଚ୍ୟାଲେଞ୍ଜ କରୁଛୁ, ସେଥିରେ ସୁପ୍ରିମକୋର୍ଟ ଷ୍ଟେଟ୍ ଇଲେକ୍ସନ୍ କମିଶନଙ୍କ ରୋଲ୍ ଏବଂ କୋର୍ଟର ବି କ'ଣ ମାନେ କୋର୍ଟ ୱେଦର କୋର୍ଟ ଏ ଷ୍ଟେଜ୍ରେ ଇଣ୍ଟରଫେୟର୍ କରିବେ ନାହିଁ, ତା ଫେଭର୍ରେ ବି ସେମାନେ ଆର୍ଗ୍ୟୁମେଣ୍ଟ କରିବା ପାଇଁ କୋର୍ଟ ତାଙ୍କୁ ସ୍କୋପ୍ ଦେଇଛନ୍ତି। ଯେହେତୁ 14/12/2021 ସେମାନେ ଫାଇନାଲ୍ ଭୋଟର୍ ଲିଷ୍ଟ ପବ୍ଲିକେସନ୍ କରିବେ, ସେଦିନ କୋର୍ଟ 20/12 ପାଇଁ ଫାଇନାଲ୍ ହିୟରିଂ ପାଇଁ ରଖିଛନ୍ତି। ସେଦିନ ମାମଲାର ଯାହା ସତ୍ୟାସତ୍ୟ ପଦକୁ ଆସିବ ଏବଂ କୋର୍ଟ ଭାବୁଛି ନ୍ୟାୟ ଦେବେ, ସବୁ ଲୋକ ଏଥିରେ ଉପକୃତ ହେବେ ଏବଂ ସାରା SC/ST କମ୍ୟୁନିଟି ନିଶ୍ଚୟ ବେନିଫିଟେଡ୍ ହେବେ। ଉଦଳା ବାରିପଦା ବସ୍ ମାଲିକ ସଂଘ ମଧ୍ୟରେ ତେଜିଛି ବିବାଦ, ଫଳରେ ଉଦଳା ବାରିପଦା ବସ୍ ଚଳାଚଳ ବନ୍ଦ ରହିଛି। ବନ୍ଦ ଯୋଗୁଁ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ବାଲେଶ୍ୱର ଉଦଳା ଚାଲିବା ସମନ୍ତେ ଏକ ବସ୍ ପାଇଁ ସମୟ ସ୍ଥିର କରାଯାଇଥିଲା, ତେବେ ଏହାକୁ ପରିବର୍ତ୍ତନ କରିବା ପାଇଁ ବାରିପଦା ବସ୍ ମାଲିକ ସଂଘ ଉଦଳା ବସ୍ ମାଲିକ ସଂଘ ସହିତ ଆଲୋଚନା କରିଥିଲେ, ଯାହାକୁ ନେଇ ଉଭୟଙ୍କ ମଧ୍ୟରେ ବିବାଦ ହୋଇଛି, ଫଳରେ ଉଦଳାକୁ ବସ୍ ଚଳାଚଳ ବନ୍ଦ ରହିଛି। ଆମେ 9 ପରେ ଠିଆ ହେଇ ନୀଳଗିରି ଆଡ଼ୁ ଆସିକି 9 ପରେ ପଡ଼ିଛେ। ହଁ, ଆମେ କିଛି ପାଉନି, ଯାଇତେ ସୁବିଧା ହେଲାଣି, ଏଇଟା ସେଇଟା ଶହେ ଶହେ କହିଲେ ଚାଲ। ବହୁତ ପ୍ରୋବ୍ଲେମ୍ ହେଉଛି ଆଜି ଯିବା ପାଇଁ, ବସ୍ ହିଁ ସବୁ ଟୋଟାଲ୍ ବନ୍ଦ, ସେପଟୁ ଆସୁନାହିଁ କି ଏପଟୁ ଯାଉନାହିଁ। ଆମେ ଆସିକି 1-2 ଘଣ୍ଟା ହେଲାଣି ଅପେକ୍ଷା କଲୁଣୁ, ଯାଇପାରୁନୁ। ସାନ ଭାଇଟା ଗୋଟେ ଅଛି ସାଙ୍ଗରେ, ପୁଣି ମାଉସୀ ଅଛନ୍ତି, ଯିବା ପାଇଁ ବହୁତ ଅସୁବିଧା ହେଉଛି ସମସ୍ତେ। ସେଇ ଯେଉଁ ମା ବସ୍ଟି ଚାଲିଲା ଓ ମଟର ଆଗରୁ ବାରିପଦା ବସ୍ ଆଗରୁ ଯେଉଁ ଟାଇମ୍ ଦିଆଗଲା, ସେଥିରେ ବାରିପଦାବାଲା କଲେ ଆପଣ ଯଦି ତାଙ୍କ ଟାଇମ୍ ଚେଞ୍ଜ ନ କରିବେ ତାହେଲେ ଆମେ କୌଣସି ବସ୍ ଉଦଳାକୁ ଛାଡ଼ିବୁ ନାହିଁ କହି ଗତକାଲି ସେମାନେ କ'ଣ କଲେ ନା, ଉଦଳା ବସ୍ ଷ୍ଟେସନ୍ର 5 ଖଣ୍ଡ ଗାଡ଼ି ହଠାତ୍ ସେମାନେ ଅଟକେଇଦେଲେ। ଅଟକେଇ ଦେଲା ପରେ ମଧ୍ୟ ଆମେ କୌଣସି ଷ୍ଟେପ୍ ନେଇନଥିଲୁ। ତାପରେ ଯେତେବେଳେ ସେମାନେ ଆଉ ଗାଡ଼ି ନ ପଠେଇ ସିଆଡ଼େ ଚଲେଇଲେ, ଆମେ ସନ୍ଧ୍ୟାଠାରୁ ତାଙ୍କର ଗାଡ଼ି ଅଟକେଇଲୁ। ଭିଜିଲାନ୍ସ ସେଲରେ ଲାଞ୍ଚ ସୁପରଭାଇଜର ଦିଦି ସିରିୟସ୍ ହର୍ଷମନି ଦେଇ ଗିରଫ। ନୂଆପଡ଼ା ଜିଲ୍ଲା ସିନାପାଲିରେ ଭିଜିଲାନ୍ସ ସେଲରେ ଚଟିଆଗୁଡ଼ା ସେକ୍ଟର ସୁପରଭାଇଜର ଦିଦି ଅଙ୍ଗନୱାଡ଼ି ଚାକିରି କରିଦେବା ପାଇଁ 80,000 ଟଙ୍କା ଲାଞ୍ଚ ନେବା ବେଳେ ଭିଜିଲାନ୍ସ ତାଙ୍କୁ ଗିରଫ କରିଛି। ଅଙ୍ଗନୱାଡ଼ି ପଦବୀ ପାଇଁ ଆବେଦନକାରୀ ସ୍ୱାମୀ ବିକାଶ କୁମାର ବାକଠାରୁ ତାଙ୍କ ସ୍ତ୍ରୀଙ୍କ ଚାକିରି କରାଇଦେବା ପାଇଁ ଚଟିଆଗୁଡ଼ା ସେକ୍ଟର ସୁପରଭାଇଜର 80,000 ଟଙ୍କା ଲାଞ୍ଚ ନେଉଥିଲେ। ଏ ସମୟରେ ସିନାପାଲି ବସ୍ଷ୍ଟାଣ୍ଡ ନିକଟରୁ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଏହି ଟିମ୍ରେ କଳାହାଣ୍ଡି ନୂଆପଡ଼ା ନବରଙ୍ଗପୁର ଭିଜିଲାନ୍ସ ଦଳ ଏକାକି ସାମିଲ ଥିଲେ। ପୁରୀ ଜିଲ୍ଲା ପିପିଲି ଥାନା ସିଫା ନିକଟ ହ୍ୱାଇଟ୍ ରୋଜ୍ ଡୁପ୍ଲେକ୍ସରୁ ଚୋରି ଅଭିଯୋଗ। ସିଫାରେ କାର୍ଯ୍ୟରତ କର୍ମଚାରୀ ରାଧାନାଥ ଦାସଙ୍କ ଘରୁ 17 ନଭେମ୍ବର ବିଳମ୍ବିତ ରାତିରେ 10 ଲକ୍ଷ ଟଙ୍କାର ସୁନା ଅଳଙ୍କାର ଚୋରି ହୋଇଥିବା ପିପିଲି ଥାନାରେ ଲିଖିତ ଅଭିଯୋଗ ହୋଇଛି। ପରେ ପୁଲିସ୍ ଘଟଣାସ୍ଥଳରେ ପହଞ୍ଚି ସିସିଟିଭି ଫୁଟେଜ୍ ସଂଗ୍ରହ କରି ଅଧିକ ତଦନ୍ତ ଚଳାଇଛି। ରାଧାନାଥ ଦାସ ବୋଲି ଜଣେ ବ୍ୟକ୍ତି ସିଫା ପାଖରେ ରହୁଛନ୍ତି, ତାଙ୍କ ଘରୁ ରାତିରେ ଲେଟ୍ ନାଇଟ୍ରେ ଶୋଇଥିଲା ବେଳେ ସୁନା ଗହଣା ତାଙ୍କ ଝିଅ ବାହାଘର ପାଇଁ ରଖିଥିଲେ। ତାଙ୍କ କହିବା ଅନୁସାରେ 9-10 ଲକ୍ଷ ଟଙ୍କା ଭିତରେ ସୁନା ଗହଣା। ସେ ଶୋଇଥିଲା ଅବସ୍ଥାରେ କେହି ଜଣେ ଦୁର୍ବୃତ୍ତ ଝରକାକୁ ଖୋଲିକରି ହାତ ପୁରେଇ ଖୋଲିକି ତାକୁ ନେଇଛନ୍ତି ବୋଲି ସେ ଅଭିଯୋଗ କରିଥିଲେ। ସେ ସଂକ୍ରାନ୍ତରେ ଆମର ଗୋଟେ କେସ୍ ମଧ୍ୟ ହୋଇଛି, 514/21 ଅଣ୍ଡର ସେକ୍ସନ୍ 450 380 IPC। ସେଥିରେ ଆମେ ତା'ର ତଦନ୍ତ ଆମେ ଜାରି ରଖିଛୁ। ସେଥିରେ ଆମର ଫୋରେନ୍ସିକ୍ ଟିମ୍ ବାଲା ଯାଇକରି ସ୍ପଟ୍ ଭିଜିଟ୍ କରିଛନ୍ତି, ମୁଁ ମଧ୍ୟ ଯାଇଥିଲି ସେଥିରେ, ଏବଂ ସବୁ CCTV ଫୁଟେଜ୍ ଯେଉଁ ଅଛି ଆଖପାଖରେ ଯଦି ସେଗୁଡ଼ା ମଧ୍ୟ ଆମେ କଲେକ୍ସନ୍ କରିକି ଆଣିଛୁ। ଆଶା କରୁଛୁ ଡିଟେକ୍ଟ ଖୁବ୍ ଶୀଘ୍ର ହୋଇଯିବ। ଆମେ କିଛି ଏକ୍ସପେକ୍ଟ କରୁଛୁ, ସନ୍ଦେହ କରୁଛୁ ସେ ଆଖପାଖର କିଏ ହୋଇଥିବ ବୋଲିକି, ଏବଂ ଏ ସଂକ୍ରାନ୍ତରେ ମଧ୍ୟ ଆମେ 2 ଜଣଙ୍କୁ ଆଣିକରି ଡିଟେନ୍ ମଧ୍ୟରେ କରିଥିଲୁ ସନ୍ଦେହରେ। ଆଶା କରୁଛୁ ଏଇଟା ଖୁବ୍ ଶୀଘ୍ର ଡିଟେକ୍ଟ ହୋଇଯିବ କେସ୍। 9:30 ମୁଁ ଡ୍ୟୁଟି ଗଲି ହଜାରି, ଡ୍ୟୁଟି ଗଲା ପରେ ଏମାନେ ଖାଇବା ପିଆ କରିକି ଶୋଇଲେ ରାତିରେ। ରାତିରେ ଶୋଇଲା ଫଳ ସମୟରେ ଅବସ୍ଥାରେ ସିଏ କିଏ ଆସିକି ଚୋରି କରିକି ଜିନିଷ ଯେଉଁ ମୋ ଝିଅ ପାଇଁ ରଖିଥିଲି କିଣିକି ସାନକୁରୁ ଆଣିକି ସବୁ ଜିନିଷ ଚୋରି କରିକି ନେଇକି ଯାଇଛି। ସମୟ ବୁଲେଟିନ୍ କରି ରଖିବା, ନମସ୍କାର।